ଯାହା ବି କୁହ, ମୋ ମତରେ ଅନ୍ୟମାନଙ୍କର ଅନୁଭୂତିରୁ ବି ଆମକୁ କିଛି ଶିଖିବା ଦରକାର। ନଚେତ୍ ନିଜେ ଅନୁଭବ କରି ଶିଖିଲା ବେଳକୁ ନା ଜୀବନଟା ବହୁତ ଛୋଟ। ଜାଣିଛନ୍ତି, everything is temporary, କିନ୍ତୁ ମନପସନ୍ଦର ପୁରୁଷ ପାଇଁ ବ୍ୟସ୍ତତା ଭିତରେ ଖାଦ୍ୟ ରାନ୍ଧିକି ଖୁଆଇବାଟା is permanent. ତାଙ୍କ ଲଞ୍ଚ ଟିଫିନ୍ ପାଇଁ ରେଡ଼ି କରିଦେଇଥିଲି ଅରୁଆ ଭାତ, ଚିକେନ୍ ଝୋଳ ଆଉ ମଟର ଭଜା, ମାଛ ଭଜା। ଯେଉଁ ମାଛ ପିତ ଭଜା ହୁଏନି, ସେଇଟା କାହାକୁ କାହାକୁ ଭଲ ଲାଗେ ଜଣେଇବେ। ଏପଟେ ଭାଣିଜୀ ସହ ଗେଲ ହଉ ହଉ ସେ ବାହାରି ଯାଇଥିଲେ ଅଫିସ୍। ତାପରେ ମୋ ଖାଇବାର ପାଳି ପଡ଼ିଲା। ସେପଟେ ଇଣ୍ଟରଭ୍ୟୁ ପାଇଁ ପଟିଆ ଆସିଥିବା ମୋ ଭାଇ ଦୁଇ ଜଣ ଦିନ 1ଟାରେ ଆସି ପହଞ୍ଚିଗଲେ ଆମ ଘରେ। ଚର୍ଚ୍ଚା କରିବା ପାଇଁ ଏଇଠି ଦେଇଥିଲି ଥଣ୍ଡା ଥଣ୍ଡା ସ୍ପ୍ରାଇଟ୍, ତାପରେ ଖୁଆଇ ଦେଇଥିଲି ଛେନାପୋଡ଼। ଶୁଖିଲା ମୁହଁରେ ହସର ଲହରୀ ଖେଳେଇ କିଛି ସମୟ ପାଇଁ ଭାବି ବସିଲି କି ଆମେ ହେଉଛୁ ସେଇ ଭାଇ ଭଉଣୀ, ଯିଏକି ଛୋଟବେଳେ ବହୁତ ଝଗଡ଼ା ଲାଗୁଥିଲୁ, ବାଡ଼ିଆ ବାଡ଼ି ହେଇ କଥାବାର୍ତ୍ତା ବି ହେଉନଥିଲୁ। କିନ୍ତୁ ଏବେ ସେସବୁ ସ୍ୱପ୍ନ ଭଳି ଲାଗୁଛି। ଏମିତି କିଛି ଅନୁଭୂତି ଆପଣମାନଙ୍କର ଅଛି କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରନ୍ତୁ।